ସାଙ୍ଗମାନେ ମୁଁ ସୁମିତ ଆଜି ମୋ ଜୀବନର ଏକ ଅଭୁଲା ସ୍ତୁତିକୁ ଏହି କାହାଣୀ ମାଧ୍ୟମରେ ବର୍ଣ୍ଣନ କରିବାକୁ ଯାଉଛି ଏମିତି କାହାଣୀ ସବୁଦିନ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ ଏହି ଘଟଣାଟି ପ୍ରାୟ ଦୁଇ ବର୍ଷ ପୂର୍ବରୁ ମୋ ସହିତ ଘଟିଥିଲା ସେତେବେଳେ ମୁଁ ଯୁକ୍ତ ତିନ୍ରେ ପାଠ ପଢ଼ୁଥିଲି ଆମରି କ୍ଲାସ୍ରେ ଜବା ବୋଲି ଗୋଟିଏ ଝିଅ ପାଠ ପଢ଼େ ମୁଁ ଯେଉଁ ସାର୍ଙ୍କ ପାଖରେ ଟିଉସନ୍ ପଢ଼େ ସିଏ ବି ସେଇଠି ଟିଉସନ୍ ପଢ଼େ ସିଏ ଦେଖିବାକୁ ଭାରି ସୁନ୍ଦରୀ ତାକୁ ଦେଖିବା ଦିନଠାରୁ ମୁଁ ମନେ ମନେ ତାକୁ ପସନ୍ଦ କରେ କିନ୍ତୁ ତାକୁ କେବେ କିଛି କହିବାକୁ ସାହସ ହୁଏନି ଗୋଟିଏ ଦିନ ମୁଁ ତା'ର ବାନ୍ଧବୀ ମିତାକୁ କହିଲି ମିତା ମୋତେ ଜବା ଭାରି ପସନ୍ଦ ଲାଗେ ହେଲେ ତାକୁ କେବେ ମୋର ମନ କଥା ଖୋଲିକି କହିପାରେନି ତୁ ଟିକେ ତା ସହିତ ମୋର ସେଟିଂ କରାଇଦିଏ ନା ମିତା କହିଲା ଠିକ୍ ଅଛି ମୁଁ ତୋ କଥା ଯିବାକୁ କହିଦେବି ପରଦିନ ମିତା ଯାଇକି ଯିବାକୁ ମୋ ମନର କଥା କହିଦେଲା କିନ୍ତୁ ଜବା ମନା କଲା କହିଲା ନାଇଁ ମୁଁ ସେମିତି ଝିଅ ନୁହଁ ମିତା କହିଲା ଠିକ୍ ଅଛି ତୁ ନମ୍ବରଟା ରଖିଥା ଯଦି ତୋର ମନ ପରିବର୍ତ୍ତନ ହୁଏ ତେବେ ତୁ ସୁମିତକୁ କଲ୍ କରିବୁ ଏତିକି କହି ମିତା ଜବାକୁ ମୋର ନମ୍ବରଟି ଦେଇ ଦେଲା ଜବାଠାରୁ ଏମିତି ଉତ୍ତର ଶୁଣି ମୁଁ ପୁରା ଚିନ୍ତାରେ ପଡ଼ିଗଲି କାହିଁକିନା ମୁଁ ଜବାକୁ ମନେ ମନେ ବହୁତ ଭଲ ପାଇଯାଇଥିଲି ପ୍ରାୟ ତିନି ଦିନ ପରେ ଜବା ମୋତେ କଲ୍ କଲା କହିଲା ତୁମେ ଯେମିତି ଭାବୁଛ ମୁଁ ସେମିତି ଝିଅ ନୁହଁ ତମେ ମୋତେ ଭୁଲିଯାଅ ତୁମକୁ ବହୁତ ଝିଅ ମିଳିଯିବେ ତା'ର ଏମିତି କଥା ଶୁଣି ମୁଁ କିଛି ନ କହିକି ଚୁପଚାପ୍ ଫୋନ୍କୁ କାଟିଦେଲି ପୁଣି କିଛି ଦିନ ବିତିଗଲା ହଠାତ୍ ଗୋଟିଏ ଦିନ ଜବା ମୋତେ ହ୍ଵାଟ୍ସଆପ୍ରେ ମେସେଜ୍ କଲା ମୁଁ ତ ଜମାରୁ ବିଶ୍ଵାସ କରିପାରୁନଥିଲି ତାପରେ ମୁଁ ସବୁଦିନ ତା ସହିତ କଥା ହେଉଥାଏ ଆମ ଭିତରେ ଏକ ବନ୍ଧୁତା ସ୍ଥାପନ ହୋଇଯାଇଥିଲା ଧୀରେ ଧୀରେ ଆମର ବନ୍ଧୁତା ପ୍ରେମର ରୂପ ନେଲା ଏଥର ଆମେ ସବୁଦିନ ଫୋନରେ ଗପିବାକୁ ଲାଗିଲୁ ପ୍ରାୟ ଦୁଇ ମାସ ବିତିଗଲା ଧୀରେ ଧୀରେ ଆମେ ଆହୁରି ନିକଟତର ହୋଇଗଲୁ ଜବା ଗୋଟିଏ ସ୍କୁଲରେ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଲାଗିଲା ମୋ ମନରେ ତା ସହିତ ଥରେ ଖେଳିବାକୁ ଭାରି ଇଚ୍ଛା ଥିଲା ହେଲେ ମୁଁ ତାକୁ କେବେ ଏ ବିଷୟରେ କିଛି କହିବାକୁ ସାହସ କରେନି କାଳେ ସିଏ ମୋତେ ଖରାପ ଭାବିବ ପୁଣି ଆମ ସମ୍ପର୍କକୁ ଭାଙ୍ଗିଦେବ ଏ ଡରରେ ମୁଁ ତାକୁ କିଛି କହୁନଥାଏ ଗୋଟିଏ ଦିନ ମୁଁ ଜବାକୁ କଲ୍ କଲି ପଚାରିଲି ଏବେ କ'ଣ କରୁଛ ଜବା সি কহিলা আজি স্কুলে পিলাংৰ পৰীক্ষা চলিছে তুমু টিকে জলদি ছুটি হৈ যাব মই কয়লি মই আজি তোম সৈতে দেখা কৰিবক চাওঁ কাঠ ঠিক অঁ স্কুল কু আছিল পি যাইকি ঠিক সময়ৰে জবা পাখেৰে পঁচি গলি আইকে বসাইকি আম ঘৰক নি আচিলি সেইদিন আম ঘৰে কেৰ বাপা বো মামু ঘৰ কোনো যাইছিলে ତେଣୁ ସୁଯୋଗ ଦେଖିକି ଆଜି ତାକୁ ଆମ ଘରକୁ ନେଇ ଆସିଥିଲି ଆମେ ଦୁଇଜଣ ବସିକି ୟାଡ଼ୁ ସିଆଡ଼ୁ ଗପିବାକୁ ଲାଗିଲୁ ମୁଁ କହିଲି ଜବା ଆଜି ତୁମକୁ ଗୋଟିଏ ଚୁମା ଦେବାକୁ ଚାହୁଁଛି ପ୍ରଥମେ ସିଏ ମନା କରିଦେଲା କିନ୍ତୁ ମୁଁ ଜିଦ୍ଦି କରିବାରୁ ସିଏ ମାନିଗଲା ମୁଁ ତା ଅଠରେ ମୋ ଅଠକୁ ନେଇ ମିଶାଇଥିଲି ଏହା ମୋ ଜୀବନର ପ୍ରଥମ ଅନୁଭୂତି ପ୍ରାୟ ଦଶ ମିନିଟ୍ ଧରିକି ତାକୁ ଚୁମିବାକୁ ଲାଗିଲି ତାପରେ ସିଏ ତା ମୁହଁକୁ ହଟେଇ ନେଲା କହିଲା ତମେ ଭାରି ଜିତ୍ଖର ଏଥର ମନ ମାନିଲା ତ ତାହେଲେ ମୁଁ ଏବେ ଚାହୁଁଛି ମୁଁ କହିଲି କୁଆଡ଼େ ଯିବ ଏବେ ତ ବହୁତ କିଛି ବାକି ଅଛି ସିଏ କହିଲା ନାଇଁ ବାବା ଏବେ ଆଉ କିଛି କରିବାନି ପୁଣି ମୁଁ ତାକୁ ଜିଦ୍ଧରିଲି ବହୁତ ବୁଝାସୁଝା କରିଲା ପରେ ଯାଇକି ସିଏ ମାନିଲା ପୁଣି ତା ଓଠରେ ଓଠ ମିଶାଇଥିଲି ଏଥର ଆମେ ଦୁଇଜଣ ପୁରା ମୋଡ଼ରେ ଥିଲୁ ମୁଁ ଗୋଟିଏ ହାତକୁ ତାହାର ବଗିଚାର ଫୁଲ ଉପରେ ରଖିଦେଲି ଧୀରେ ଧୀରେ ଦଳିବାକୁ ଲାଗିଲି ସିଏ କିଛି ନ କହିବାରୁ ମୁଁ ମୋର ହାତକୁ ନେଇକି ଭିତରେ ପୂରାଇଥିଲି ଏବେ ତାକୁ ବି ଭଲ ଲାଗୁଥିଲା ମୋ ଜୀବନର ଏହା ପ୍ରଥମ ଥର ତେଣୁ ମୁଁ ଅଧିକ ଉତ୍ସାହିତ ଲାଗୁଥିଲି ସିଏ ବି ମୋର ସାଥ ଦେଉଥିଲା ତା ପଡ଼ିଆର ଗାତ ପାଖରେ ଯାଇକି ଧୀରେ ଧୀରେ ହାତକୁ ବୁଲାଉଥିଲି ସିଏ ପୁରା ସିହରି ଉଠିଲା ଏଥର ତାର ସଜସଜ ଫୁଲଗୁଡ଼ିକ ପୁରା ଚାଟି ଚାଟିକି ଖାଇବାକୁ ଲାଗିଲେ ଧୀରେ ଧୀରେ ସିଏ ବି ମଜା ନେଉଥିଲା ଏମିତି କିଛି ସମୟ କରିବା ପରେ ତାକୁ ନେଇକି ଖଟରେ ଶୋଇଦେଲି ଦୁଇ କଡ଼କୁ ଦୁଇ ପଟକୁ କରିଦେଇକି ମଝିରେ ଯାଇକି ପହଞ୍ଚିଗଲି କ'ଣ କହିବି ସାଙ୍ଗମାନେ ପୁରା ଗୋଲାପୀ ରଙ୍ଗର ଥିଲା ମୁଁ ଆଉ ଲଭ ସମ୍ଭାଳି ନ ପାରିକି ଚାଟି ଚାଟିକି ଖାଇବାକୁ ଲାଗିଲି ତାକୁ ବି ଭାରି ମଜା ଲାଗୁଥିଲା ତେଣୁ ସିଏ ମୋ ମୁଣ୍ଡକୁ ଧରିକି ସେଇଠି ଜାକି ଧରୁଥିଲା ଏଥର ମୁଁ ବି ମୋର ସବୁ ଖୋଲିକି ବାହାର କରିଥିଲି ସେତେବେଳକୁ ତା ଚୁଲିରେ ପୁରା ନିଆଁ ଲାଗିଯାଇଥିଲା ମୁଁ କହିଲି ଏଥର ପୂରେଇବି କି ସିଏ କହିଲା ଆଉ ପଚାରୁଛ କ'ଣ ଏମିତି କଥା ଶୁଣିକି ମୋର ବଡ଼ ଖେଳନାକୁ ନେଇକି ତା ପଡ଼ିଆ ମଝି ଗାତଠାରେ ଲଗେଇଥିଲି ତାକୁ ଭାରି ଡର ଲାଗୁଥିଲା କହିଲା ଏତେ ବଡ଼ ଜିନିଷ ଏତେ ଛୋଟ ଜାଗାରେ ପଶିଲେ ପୁରା ଫାଟିଯିବନି ତ ମୁଁ କହିଲି କିଛି ହେବନି ଜବା ପ୍ରଥମେ ଟିକିଏ ଅସୁବିଧା ଲାଗିବ ତାପରେ ଭାରି ମଜା ଲାଗିବ ଏମିତି ତାକୁ ବହୁତ ସମୟ ବୁଝାସୁଝା କଲା ପରେ ତାପରେ ସିଏ ମାନିଲା ଆଉ ମୁଁ ଧୀରେ ଧୀରେ ଖେଳିବାକୁ ଲାଗିଲି ପ୍ରଥମେ ମୋର ଆଙ୍ଗୁଠିକୁ ପୁରାଇଲି ତାପରେ ଦୁଇଟି ଆଙ୍ଗୁଠିକୁ ଏକା ସଙ୍ଗରେ ପୁରାଇଲି ଧୀରେ ଧୀରେ ଖେଳିବାକୁ ଚେଷ୍ଟା କରୁଥିଲି ଆଉ ତାହା ଓଠରେ ଓଠ ଲଗାଇ ଦେଇଥିଲି ଯେମିତି ସିଏ ଚିଲେଇ ପାରିବନି ଅଳ୍ପ ପଶିଛି ମାତ୍ର ତାକୁ ଭାରି କଷ୍ଟ ହେଉଥିଲା ସିଏ ବାହାରେ କରିବାକୁ କହୁଥିଲା ଏଥର ମୁଁ ତାକୁ ଟିକିଏ ବୁଝାସୁଝା କଲି ଟିକିଏ ଭଲ ଲାଗିବା ପରେ ଗୋଟିଏ ଜୋର ଝଟକା ମାରିକି ପୁରା ଅଧାରୁ ଅଧିକ ପୂରାଇଦେଲି ସିଏ ପୁରା ବେହୋଶ ହୋଇଗଲା ମୁଁ ତ ପୁରାପୁରି ଡରିଗଲି କ'ଣ କରିବି କିଛି ବୁଝିପାରୁନଥିଲି ପାଣି ବୋତଲକୁ ଆଣିକି ତା ମୁହଁରେ ଛିଟିଲି କିଛି କ୍ଷଣ ପରେ ତା'ର ଚେତା ଫେରିଆସିଲା ସେତେବେଳକୁ ତାର ଫାଟିକି ରକ୍ତ ଝରୁଥିଲା ତାକୁ ଭାରି କଷ୍ଟ ଲାଗୁଥିଲା ତେଣୁ ସିଏ ଆଉ ଖେଳିବନି ବୋଲି କହିଲା ହେଲେ ମୋର ତ ପୁରା ଗରମ ହୋଇକି ନିଆଁ ଲାଗିଯାଇଛି ଯେମିତି ହେଲେ ବି ଆଜି ତାକୁ ମନେଇବାକୁ ପଡ଼ିବ କ'ଣ କରିବି କିଛି ଭାବି ପାରୁନଥାଏ ଏଥର ମୋର ମୋବାଇଲକୁ ବାହାର କଲି ତା ପାଖରେ ବସିକି ସେଥିରେ ଗରମ ଭିଡ଼ିଓକୁ ଚାଲୁ କଲି ଆମେ ଦୁଇଜଣ ବସିକି ଅଧଘଣ୍ଟା ପର୍ଯ୍ୟନ୍ତ ଦେଖିଲୁ ଏଥର ପୁଣି ତା ଚୁଲିରେ ନିଆଁ ଲାଗିଯାଇଥିଲା ତାକୁ ନେଇକି ଖଟରେ ପକାଇଦେଲି ଆଉ ମୋ କାମରେ ପୁଣି ଲାଗି ପଡ଼ିଲି ଏଥର ଧୀରେ ଧୀରେ କରିକି ପୁରା ଭିତରେ ପୂରାଇଦେଲି ତାକୁ ବି ଭାରି ଭଲ ଲାଗୁଥିଲା ସିଏ ଉଠେଇ ଉଠେଇକି ଖେଳର ମଜା ନେଉଥିଲା ପାଖାପାଖି ଚାଳିଶ ମିନିଟ୍ ଧରିକି ଗୋଟିଏ ଦମଦାର ମ୍ୟାଚ୍ ଖେଳିଲୁ ଆମେ ସେତେବେଳକୁ ସିଏ ଦୁଇଥର ଆଉଟ୍ ହୋଇସାରିଥିଲା ଆଉ ମୁଁ ବି ପୁରା ଦମ୍ ଲଗାଇକି ପାଣି ସବୁ ଛାଡ଼ିଦେଲି ଆଉ ଚୁପଚାପ୍ ପଡ଼ି ରହିଲି କିଛି ସମୟ ପରେ ଆମେ ଉଠିକି ବସିଲୁ ତାକୁ ଭାରି ଯନ୍ତ୍ରଣା ହେଉଥିଲା ସିଏ ଛିଡ଼ା ହୋଇପାରୁନଥିଲା ମୁଁ ତାକୁ ଧରିକି ଗାଧୁଆ ଘର ପାଖକୁ ନେଇଗଲି ସେଠି ତାର ସବୁ ଧୁଆପୋଛା କରିଦେଲି ଆଣିକି ତା'ର ସବୁ ପିନ୍ଧାଇଥିଲି ଏଥର ସିଏ ଭାରି ଖୁସି ଜଣାପଡ଼ୁଥିଲା ମୋତେ କହିଲା ସୁମିତ ତୁ ଭାରି ଦୁଷ୍ଟ ମୋ ସହିତ ଏମିତି କଲୁ କାହିଁକି ଏତିକି କହିକି ମୋତେ କୁଣ୍ଢେଇ ଧରିଲା କଇଁ କଇଁ କାନ୍ଦି କାନ୍ଦିକି କହିଲା ସୁମିତ ମୁଁ ତୋତେ ବହୁତ ଭଲ ପାଏ ତୁ ମୋତେ ଛାଡ଼ିକି ଆଉ କାହାର ହୋଇଯିବୁନି ତ ମୁଁ ତା ମୁଣ୍ଡରେ ହାତ ବୁଲାଉଥିଲି କହିଲି ମୁଁ ତୋରି ଥିଲି ତୋରି ଅଛି ଆଉ ତୋରି ହୋଇକି ସବୁଦିନ ରହିଥିବି ସେହିଦିନ ପରେ ଜବା ମୋତେ ଆହୁରି ବେଶୀ ବେଶୀ ଭଲ ପାଇବାକୁ ଲାଗିଲା ମୋତେ ବି ବହୁତ ଝିଅ ପ୍ରେମ ନିବେଦନ କରିଛନ୍ତି କିନ୍ତୁ ମୁଁ ଜବା ପାଇଁ ସମସ୍ତଙ୍କୁ ମନା କରିଦେଇଛି କିଛି ଦିନ ପୂର୍ବରୁ ଜବାର ବାହାଘର ପାଇଁ ତା'ର ବାପା ବୋଉ ବରଘର ଦେଖିବାକୁ ଯାଉଥିଲେ ଯବା ସିଧା ସିଧା ତା ବୋଉକୁ କହିଦେଲା ଯଦି ବାହା ହେବି ତ ଖାଲି ସୁମିତଙ୍କୁ ହେବି এমতি কথা শুনে কি তাহরে সমস্ত আমি জাান তারপা বো আমাদের প্রস্তাব পাই। মোর বাপা বোবি হয়ে যাই আল্প দিন পরে মসন্দর জীবন সাথী মতো মিব তেমন ভারি খুশি অঙ্গ মানে আপন মানে বি সমস্ত মো বাহর কু আসবে আজি খাই কি যাবে ମୋ ଯେଉଁ ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ ସବୁଦିନ ଏମିତି କାହାଣୀ ଶୁଣିବାକୁ ପାଇବେ ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ